हाय फ्रेंड्स, वेलकम टू डीओए एकेडमी। आज आम आपणकर ओएसटीटी 2021 पाई टीजीटी आर्ट्स ता अंडर जो अच्छे आपणकर सोशल स्टडीज जहाँ कि आपणकर एटा आसुची सेक्शन 3 जहाँ कि आपणकर साइंस आर्ट्स एवं सब अदर हिंदी संस्कृत मान पे अलग आसे तो आपणकर टीजीटी आर्ट्स सोशल स्टडीज रो आज एटा जो मोर प्रथम क्लास एवं आम आज पॉलिटिकल साइंस तार यूनिट 1 डिस्कशन करिवा जहाँ रोच आपणकर सालिएंट फीचर्स ऑफ इंडियन कॉन्स्टिट्यूशन तो जहाँ भी इंडियन कॉन्स्टिट्यूशन रा सालिएंट फीचर्स सब रही आम से गुड़ा को डिस्कशन करिवा तेबे आज क्लास टी आरंभ करिवा पूर्व मु आपनकु कहबी कि जदि आपण एपर्यंत चैनल टी को सब्सक्राइब करि नहंती ताले चैनल टी को सब्सक्राइब करंतु काहेकि ना ए चैनल रे आमे आपन को बहुत सारा मटेरियल्स प्रोवाइड करिवु जहाँ कि आपणकर ओएसटीट रो प्रिपरेशन पे बहुत हेल्पफुल हेबो तेनो चैनल टी को सब्सक्राइब करंतु एवं वीडियो टी को लाइक करंतु संग मान को सहित शेयर भी करंतु जहाँ द्वारा कि आपणकर संग मान भी एथुरु बेनिफिट्स पाई परिबे। तबे चालंतु आरंभ करबा आजिर क्लास टी। तबे सालिएंट फीचर्स ऑफ इंडियन कॉन्स्टिट्यूशन आमे जते बेले कहूचे तो तार आम देखो मेन जिनस कौन फीचर रोचे आप बहुत सरल भाषा बुझीपारती यार अर्थ हूँ इम्पोर्टाट फीचर गुड़ाक कौन रोचे तेरे जदि आम देखा तार पॉइंट गुड़ाक तेज या देखा पूर्व गोटे जिनस रखी कि आमर इंडियान कन्स्टिट्यूशन ताकू बहुत मात्र क्रिटिसाइज कराए कहीं बरोड फ्रम अदर कन्स्टिट्यूशन या बड़ करदर कन्स्टिट्यूशन रु तेबे एटा एमिती नुह जे केवल गोटे क्रिटिसिजम आमर जो माने भी कॉन्स्टिट्यूशन मेकर इवेन बी आर आंबेडकर निजे जते बेले कॉन्स्टिट्यूशन सभा रो डिस्कशन चली थिला बा डिबेट चली थिला से प्राउडली कहिथिले एवं तांकर स्टेटमेंट एग्जैक्टली या थिला कि आमे आमर कॉन्स्टिट्यूशन टी बनेबा पूर्वरु विश्वर प्रत्येकटी कॉन्स्टिट्यूशन को आमे स्टडी करिचु अर्थात जत्ते बेले आमर कॉन्स्टिट्यूशन तैयारी हेतिला से समय रे विश्वर जत्ते भी कॉन्स्टिट्यूशन सेठी अवेलेबल थिला प्रतिटी कॉन्स्टिट्यूशन को आमर कॉन्स्टिट्यूशन कमिटी स्टडी करिछि एवं आपण कहि परंती कि ऑलमोस्ट एवरी कंट्री प्रत्येकटी कंट्री रो कॉन्स्टिट्यूशन रु किछि ना किछि आमो कॉन्स्टिट्यूशन रे अछि किंतु ता अर्थ नुहे जे आमो कॉन्स्टिट्यूशन यूनिक नाही बोरोड कॉन्स्टिट्यूशन हेबा सत्य मध्य आमो कॉन्स्टिट्यूशन तार जो कंटेंट तार स्पिरिट तार फिलोसॉफिकल पार्ट तार मेजॉरिटी पार्ट रे एटा गोटे यूनिक बनुची तेबे चलंतु डिस्कशन करिबा सालिएंट फीचर गुडाक आपणकर प्रथम पॉइंट ही आसुची लेंथीएस्ट रिटेन कॉन्स्टिट्यूशन देखंतु कॉन्स्टिट्यूशन आपणकर दि प्रकार होय गोटे रोय रिटेन गोटे होची अनरिटेन आमो कॉन्स्टिट्यूशन होची रिटेन कॉन्स्टिट्यूशन एवं लेंथीएस्ट केमिति लेंथीएस्ट ना आपण देखंतु जते 1949 रे ओरिजिनली एटा आसीतिला सेतरे 1 प्रीएम्बल थिला 395 आर्टिकल थिला जहा कि आपणकर डिवाइड हेतिला 22 पार्ट्स एवं 8 शेड्यूल रे किंतु वर्तमान आजिका डेट रे कोन अछि गोटे प्रीएम्बल अछि किंतु आर्टिकल आपणकर 395 रु बढी कि 470 हे जाय छि ठीक सेमिति आपणकर पार्ट्स जदा 22 थिला से बर्तमान 25 हो जाए 8टा शेड्यूल बर्तमान 12टा शेड्यूल हो जाए ये चेंजेसटा केमी आसला ना आपणकर अमेंडमेंट द्वारा कॉन्स्टिट्यूशन रे नुआ आर्टिकल पार्ट बा कॉन्स्टिट्यूशन गोटे कौन सी गोटे अंश को चेंज करिबा आपणकर अमेंडमेंट द्वारा पॉसिबल हुए एवं कॉन्स्टिट्यूशनल अमेंडमेंट फल रे आजिका डेट रे कॉन्स्टिट्यूशन रा ए प्रकार अवस्था अछि तबे देखंतु आपण से टाइम की कंपेयर करंतु किबा आजिकार टाइम की वर्ल्ड रो लेंथीएस्ट कॉन्स्टिट्यूशन होचे मा इंडियार कॉन्स्टिट्यूशन अन्य कोनोसी कॉन्स्टिट्यूशन रे एते सारा आर्टिकल पार्ट शेड्यूल नाही केही भी एते लेंथी करके बनै नाथि तबे हमर लेंथी होबार कोन कारण रहला प्रथमे आमे देखिबा कि यार गोटे फैक्टर होचे जियोग्राफिकल फैक्टर जियोग्राफिकल फैक्टर कोन ना इंडिया जियोग्राफिकल दृष्टि रु गोटे वास्ट कंट्री एवं इंडिया रो जियोग्राफी गोटे अंश को डिफर करे आपण हिमालय रु आरंभ करंतु आपण हिमालय रु जदि कन्याकुमारी पर्यंत चली कि जिबे प्रत्येक जगह आपन को भिन्न भिन्न जियोग्राफिकल फीचर्स देखिवो
ଆମର ଏଠି ସମୁଦ୍ରକୂଳ ଜାଗାଠାରୁ ଆରମ୍ଭ କରିକି ପାହାଡ଼ ପର୍ବତ ଘେରା ଜାଗା ପର୍ଯ୍ୟନ୍ତ ଅଛି, ଏବଂ ଜିଓଗ୍ରାଫିକାଲ ଫିଚର ଦୃଷ୍ଟିରୁ ଆପଣଙ୍କର ୟୁନିୟନ ଟେରିଟୋରି କିଛିଟା ରଖାଯାଉଛି ଆମର। ଠିକ୍ ସେମିତି କିଛିଟା ଜାଗା ଆପଣ ରହୁଛି, ଯେମିତିକି ଜାମ୍ମୁ କାଶ୍ମୀର, ତାର ଷ୍ଟ୍ରକ୍ଚର ଅଲଗା ଥିଲା, ବର୍ତ୍ତମାନ ଯଦି ବା ତାକୁ ମିଶେଇ ଦିଆଯାଇଛି, କିନ୍ତୁ ଯେତେବେଳେ କନଷ୍ଟିଚ୍ୟୁସନ ଆମର ବନିଥିଲା ସେ ସମୟରେ ତାକୁ ସ୍ପେଶିଆଲ କାଟାଗୋରି ଆମର ଥିଲା, ଏବଂ ଗୁଡ଼ାଏ ଟ୍ରାଇବାଲ ଏରିଆ ରହୁଛି ଯାହାର କି ପାଇଁ ଗୋଟେ ଅଲଗା ପ୍ରକାର ତାର ଷ୍ଟ୍ରକ୍ଚର ରହୁଛି। ତ ଜିଓଗ୍ରାଫିକାଲି ଆମର ପ୍ରତ୍ୟେକଟି ପାର୍ଟକୁ ଡିଲ୍ କରିବା ପାଇଁ ତ ପ୍ରତିଟି ଲ ବା ଆର୍ଟିକିଲ ଆମର ସେଥିରେ ମେନସନ୍ ରହିଛି। ଠିକ୍ ସେମିତି ଆମେ ଦେଖିବା ହିଷ୍ଟୋରିକାଲ ଫ୍ୟାକ୍ଟର୍ସ। ହିଷ୍ଟୋରିକାଲ ଫ୍ୟାକ୍ଟର କ'ଣ ନା, କନଷ୍ଟିଚ୍ୟୁସନର ଯଦି ମେକିଂ ପ୍ରୋସେସଟାକୁ ଆପଣ କହିବେ, ନୁହଁ ଯେ କନଷ୍ଟିଚ୍ୟୁସନ ସଭା ଗଠନ ହେଇଗଲା କନଷ୍ଟିଚ୍ୟୁସନ ବନିଗଲା, ନା, କନଷ୍ଟିଚ୍ୟୁସନ ସଭାରେ ଯେଉଁମାନେ ଥିଲେ ସେମାନେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲକୁ ବି କଣ୍ଟିନ୍ୟୁ କରିଥିଲେ, ଏବଂ ସେମାନେ ଯେତେବେଳେ ଏ ଜିନିଷଟି କରୁଥିଲେ ସେଟା ଆପଣଙ୍କର ଆରମ୍ଭ କେବେଠୁ ହୋଇଛି ନା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯେବେ ତିଆରି ହେଲା, ଏବଂ ତା ପୂର୍ବରୁ ବି ଆପଣ କହିପାରନ୍ତି ଯେତେବେଳେ ସିପୋଇ ମୁଟିନି ହେଲା, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ଟ, ଯେତେବେଳେ ଇଂରେଜମାନେ କଣ୍ଟ୍ରୋଲ ନେଲେ, ଗୋଟିଏ ପରେ ଗୋଟିଏ ଆକ୍ଟ ପାସ୍ କଲେ, ଚାର୍ଟର ଆକ୍ଟ ପାସ୍ ହେଲା, ଦେନ୍ ଫାଇନାଲି ଯେଉଁଥିରୁ ଆମ କନଷ୍ଟିଚ୍ୟୁସନ ବହୁତ ମାତ୍ରାରେ ନିଆଯାଇଛି, ସିଏ ହେଉଛି ଆପଣଙ୍କର ଲାଷ୍ଟ ଯେଉଁଟା ପାସ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935, ଏଥିରୁ ବହୁତ ସାରା ମାତ୍ରାରେ ଫିଚର ଆମ କନଷ୍ଟିଚ୍ୟୁସନ ଆସିଛି, ଏବଂ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଥିଲା, ତାହା ବି ମଧ୍ୟ ଗୋଟେ ବହୁଳ ମାତ୍ରାରେ ଲେନ୍ଦି କନଷ୍ଟିଚ୍ୟୁସନ ଥିଲା, ତ ତାର ଇଫେକ୍ଟରେ ଇଏ ବି ଆପଣଙ୍କର ଲେନ୍ଦି କନଷ୍ଟିଚ୍ୟୁସନ ବନିଯାଇଛି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି କ'ଣ, ଆଉ ଗୋଟାଏ କାରଣ ଏହାର ରହୁଛି, ସିଙ୍ଗିଲ କନଷ୍ଟିଚ୍ୟୁସନ। ସିଙ୍ଗିଲ କନଷ୍ଟିଚ୍ୟୁସନ ଅର୍ଥାତ୍ କ'ଣ, ଆମର ସେଣ୍ଟର ଆଉ ଷ୍ଟେଟ ଉଭୟଙ୍କର ଭିନ୍ନ ଭିନ୍ନ କ୍ଷମତା ରହିଛି। ଆପଣ ଷ୍ଟେଟର କନଷ୍ଟିଚ୍ୟୁସନ କୁହନ୍ତୁ, ସେଣ୍ଟରର କୁହନ୍ତୁ, ୟୁନିୟନ ଟେରିଟୋରିର କୁହନ୍ତୁ, ସମସ୍ତଙ୍କର କନଷ୍ଟିଚ୍ୟୁସନ ଭିନ୍ନ ନାହିଁ, ଯଦିବା ସେମାନଙ୍କର କ୍ଷମତା ଭିନ୍ନ ରହିଛି, ଯଦିବା ସେମାନଙ୍କର କାର୍ଯ୍ୟଶୈଳୀରେ ଭିନ୍ନତା ରହିଛି, କିନ୍ତୁ ତଥାପି ସମସ୍ତଙ୍କ ପାଇଁ ଗୋଟିଏ ହିଁ କନଷ୍ଟିଚ୍ୟୁସନ ବନାଯାଇଛି, ଅର୍ଥାତ୍ ଗୋଟିଏ କନଷ୍ଟିଚ୍ୟୁସନକୁ ବେସ୍ କରିକି ପୁରା ଇଣ୍ଡିଆର ଶାସନ ଚାଲୁଛି। ତ ଯେତେବେଳେ ସିଙ୍ଗିଲ କନଷ୍ଟିଚ୍ୟୁସନ ଉଭୟଙ୍କ ପାଇଁ ବନୁଛି, ତ ଉଭୟଙ୍କ ପାଇଁ ପ୍ରୋଭିଜନ ତା ଭିତରେ ଆସୁଛି, ତା ଫଳରେ ଇଏ ଲେନ୍ଦି ହେଇଯାଇଛି। ଦେନ୍ ଆମେ ଆଉ ଗୋଟାଏ ଜିନିଷ ରହୁଛି କ'ଣ ନା, ଆମ କନଷ୍ଟିଚ୍ୟୁସନଟା ଇନ୍ ଡିଟେଲ୍ସ ଅଛି, ପ୍ରତ୍ୟେକଟି ଜିନିଷକୁ ବହୁତ ଡିଟେଲ୍ସରେ ଲେଖାଯାଇଛି। ଆଉ ଗୋଟାଏ ମେନ୍ ଜିନିଷ ରହୁଛି କ'ଣ ନା, ଯେଉଁ କନଷ୍ଟିଚ୍ୟୁସନ ସଭା ଯିଏ କନଷ୍ଟିଚ୍ୟୁସନ ତିଆରି କଲେ, ତାଙ୍କର କ'ଣ ରହୁଛି ନା, ଡୋମିନାନ୍ସ ରହୁଛି, ଡୋମିନାନ୍ସ ଅଫ୍ ଲିଗାଲ ଲୁମିନାରିଜ, ଆପଣଙ୍କ ସବୁ ଯେଉଁ ଲିଗାଲ ଲୋକ ବା ଲୟର ଆପଣ କହିପାରନ୍ତି, ତ ସେମାନଙ୍କର ଡୋମିନାନ୍ସ ରହିଲା। ତ ସେମାନେ କ'ଣ କଲେ ନା, ଲ ଗୁଡ଼ାକୁ ବହୁତ ମାତ୍ରାରେ ଡେସ୍କ୍ରାଇବ କରିକି ଲେଖିଲେ, ଯାହାର ଫଳସ୍ୱରୂପ ଆମର କନଷ୍ଟିଚ୍ୟୁସନ କ'ଣ ହେଲା ନା, ଲେନ୍ଦିଏଷ୍ଟ ବନିଗଲା। ଦେନ୍ ଆମେ ଦେଖିବା ନେକ୍ସଟ ଫିଚର ଯାହା ହେଉଛି ଆପଣଙ୍କର ଡ୍ରନ୍ ଫ୍ରମ୍ ଭାରିୟସ୍ ସୋର୍ସେସ୍, ବା ଆପଣ କହିପାରନ୍ତି ବରୋଡ୍ କନଷ୍ଟିଚ୍ୟୁସନ, ୟାକୁ ଆମେ କହିବା ବରୋଡ୍ କନଷ୍ଟିଚ୍ୟୁସନ। ଆଚ୍ଛା, ବରୋଡ୍ କନଷ୍ଟିଚ୍ୟୁସନ ଆମେ ଯେତେବେଳେ କହୁଛେ, କ'ଣ କ'ଣ ଏଥିରେ ବର ହେଇଛି ନା, ପ୍ରଥମେ ଦେଖନ୍ତୁ ଆମେ କହିବା ଏହାର ଷ୍ଟ୍ରକ୍ଚରାଲ ପାର୍ଟ, ଆମ କନଷ୍ଟିଚ୍ୟୁସନର ଷ୍ଟ୍ରକ୍ଚରାଲ ପାର୍ଟଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଷ୍ଟ୍ରକ୍ଚରାଲ ପାର୍ଟଟା ବର କରାଯାଇଛି। ଆଚ୍ଛା, ଦେନ୍ ଆମେ ଯଦି କହିବା ଫିଲୋସଫିକାଲ ପାର୍ଟ, ସେଇଟା ବର ହେଇଛି କେଉଁଥିରୁ ନା, ଆପଣଙ୍କର ଆମେରିକାନ କନଷ୍ଟିଚ୍ୟୁସନ ଏବଂ ଆଇରିଶ କନଷ୍ଟିଚ୍ୟୁସନ, ଏ ଦୁଇଟା ଜାଗାରୁ ବର କରାଯାଇଛି ଫିଲୋସଫିକାଲ ପାର୍ଟକୁ। ତ ଫିଲୋସଫିକାଲ ପାର୍ଟ କହିଲେ ଆମେ କ'ଣ କହିବେ ନା, ଦେଖନ୍ତୁ ଆପଣଙ୍କ ଯୋଉଟା ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଦେନ୍ ଆମେ କହିବା ଡିରେକ୍ଟିଭ ପ୍ରିନ୍ସିପଲ୍ସ, ଯୋଉ ଡିରେକ୍ଟିଭ ପ୍ରିନ୍ସିପଲ୍ସ ରହୁଛି ବା ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି, ତାକୁ ଆମେ କହୁଛେ ଫିଲୋସଫିକାଲ ପାର୍ଟ, ଏବଂ ଏଇଟା ଆପଣଙ୍କର ଆମେରିକା ଓ ଆଇରିଶ କନଷ୍ଟିଚ୍ୟୁସନରୁ ବର କରାଯାଇଛି। ଦେନ୍ ଆସୁଛି ପଲିଟିକାଲ ପାର୍ଟ, ପଲିଟିକାଲ ପାର୍ଟ କହିଲେ ଆମେ କ'ଣ କହୁଛେ ନା, ଯେମିତି ଆପଣଙ୍କର ଦେଖନ୍ତୁ କ୍ୟାବିନେଟ ଗଭର୍ଣ୍ଣମେଣ୍ଟ ବା ମିନିଷ୍ଟର ସିଷ୍ଟମ, ଆପଣ ପାର୍ଲିଆମେଣ୍ଟାରୀ ସିଷ୍ଟମ କୁହନ୍ତୁ, ଦେନ୍ ଆପଣଙ୍କର ଏଥିରେ ରହୁଛି ନେକ୍ସଟ ଆସୁଛି ଏକ୍ଜେକ୍ୟୁଟିଭ ଆଉ ଲେଜିସ୍ଲେଟିଭ, ତା ଭିତରେ କ'ଣ ରିଲେସନ୍ସ ରହୁଛି, ତ ଏ ସବୁ ଗୁଡ଼ାକୁ କୁହାଯାଏ ଗୋଟେ କନଷ୍ଟିଚ୍ୟୁସନର ପଲିଟିକାଲ ପାର୍ଟ, ଏବଂ ସେଇଟା ଆମର କାହା ହିସାବରେ ହେଇଛି ନା, ବ୍ରିଟିଶ କନଷ୍ଟିଚ୍ୟୁସନ, ବ୍ରିଟିଶ କନଷ୍ଟିଚ୍ୟୁସନରୁ ଏହାକୁ କପି କରାଯାଇଛି। ନେକ୍ସଟ ଆମେ ଦେଖିବା ଯେଉଁଟା ଫେଡେରାଲ ସ୍କିମ, ଆପଣଙ୍କର ଜୁଡିସିଆଲି ସିଷ୍ଟମ, ଗଭର୍ଣ୍ଣର, ଏମର୍ଜେନ୍ସି ପ୍ରୋଭିଜନ ଏବଂ ପବ୍ଲିକ ସର୍ଭିସ କମିଶନ,
पब्लिक सर्विस कमिशन कौन ना आपण यूपीएससी यूनियन पब्लिक सर्विस कमिशन एवं स्टेट रे सब स्टेट पीएससी माने रहंती जेमिति कि आपण कहि परते हमर ओडिसा रहउची ओडिसा पब्लिक सर्विस कमिशन ओपीएससी त ए सब गुडा क ए फीचर गुडा क आपण गवर्नमेंट ऑफ इंडिया एक्ट 1935 रु ताकु बरो करा जायची त ता ऊपर बेस करके आपण ए कॉन्स्टिट्यूशन ता तयार हेची तेनु ए भी होची हम कॉन्स्टिट्यूशन गुडा फीचर एवं एहाकु जो माने कॉन्स्टिट्यूशन मेकर अछंती से माने निजे ए जिंसटा को स्वीकार करचंती देन आमे देखबे नेक्स्ट पॉइंट ब्लेंड ऑफ रिजिडिटी एंड फ्लेक्सिबिलिटी देखो दो आमे प्रथमे बुझिया कि रिजिडिटी माने कोन फ्लेक्सिबिलिटी माने कोन गुटे कॉन्स्टिट्यूशन को हम दीटा कैटेगरी डिवाइड करा जाए ताकू कह जाए आइदर रिजिड किंबा फ्लेक्सिबल एवं ये जो कैटेगराइजेशन ता अपन कर करा जाए काहिं की करा जाए ना बेस्ड ऑन अमेंडमेंट अमेंडमेंट करिवार जो कैपेसिटी बा अमेंडमेंट रो जो कंडीशन ता ऊपर ही बेस करके कॉन्स्टिट्यूशन को दी भाग रे डिवाइड करा जाए गुटिए हुए रिजिड आ गुटाय रहउ छे फ्लेक्सिबल देन रिजिड रे अपन कर कोन रहे ना जदी अपन कर कॉन्स्टिट्यूशन टाकू अमेंड करिया पे किछि स्पेशल प्रोसीजर दरकार पडुछि अर्थात जनरली अलग सब लॉ अलग सब आक्ट पे अलग प्रोसीजर रहउछि आपणकर जोटा कॉन्स्टिट्यूशन रहउछि ताकू करिवा पे प्रोसीजर स्पेशल रहउछि देन रिजिड किंतु जदी लाइक ऑर्डिनरी लॉज जेमिति आपणकर ऑर्डिनरी लॉ पास हुए जदी से प्रकार आपणकर कॉन्स्टिट्यूशन टाकू अमेंडमेंट करा जाए देन से होउछि आपणकर फ्लेक्सिबल कॉन्स्टिट्यूशन तबे अमर कॉन्स्टिट्यूशन टा कोन आसीबो ना आमे कॉन्स्टिट्यूशन टा होची रिजिड प्लस फ्लेक्सिबल अर्थात उभयर मिश्रण हेची रिजिड किछि मात्रा रे रहउची किछि मात्रा फ्लेक्सिबल रहउची हमर ना पूरा रिजिड ना पूरा फ्लेक्सिबल तार मजी मजी टा तेन कहले कि ब्लेंड ऑफ रिजिडिटी एंड फ्लेक्सिबिलिटी आपण तले रिजिड कहउचंती सेतरे एग्जांपल नै परबे आपण अमेरिकन कॉन्स्टिट्यूशन जेतले ऑर्डिनरी लॉ बा फ्लेक्सिबल कहउचे आमे एग्जांपल नै परबा ब्रिटिश कॉन्स्टिट्यूशन किंतु आमर जो कॉन्स्टिट्यूशन रहउची ता रिजिड भी एवं फ्लेक्सिबल भी अच्छा रिजिड आमे कोन रहउची ना देखो तो आमर गुडाय लॉ अछि जोथि पे आपणकर स्पेशल मेजॉरिटी दरकार स्पेशल मेजॉरिटी अर्थ कोन ना पार्लियामेंट रे जते भी सदस्य अछंती दुई तृतीयांश 2/3 ऑफ द मेंबर्स प्रेजेंट रहिबे एवं वोटिंग करिवे एवं 2/3 मेंबर मिनिमम प्रेजेंट रहिबे अब जेमिति आपणकर मोर देन हाफ बा मेजॉरिटी जेमिति आसीबा कथा तो सेई मेजॉरिटी वोटिंग भी हबो ताहाले ताकु कहा जाय स्पेशल मेजॉरिटी आपणकर जनरली आमे मेजॉरिटी कहले कोन कहउचे ना मोर देन हाफ ऑफ द मेंबर्स जो माने प्रेजेंट अछंती वोटिंग करिवाटा किंतु स्पेशल मेजॉरिटी माने कोन 2/3 ऑफ द मेंबर्स टोटल निर्वाचित सदस्य जति कि भी थिबे से टाइम रे तांकर दुई तृतीयांश प्रेजेंट रहिबे एवं वोटिंग करिवे सेमिति अमर आउ किछिटा लॉ रहउची जोति पे आपनकर स्पेशल मेजॉरिटी ता आवश्यक ता सहित आपनकर किछि स्टेट माने थिबे स्टेट मानक पाकु ताकु पठा जाय तबे स्टेट मानक पठा गला परे मोर दान हाफ ऑफ द स्टेट्स आपनकर जदि हाफ अमेंडमेंट कु रेटिफाई करचंदी अर्थात पास करचंदी देन आमे कहिबा कि ना लॉटा अमेंड हे गला अर्थात किछिटा केस रे आपनकर केवल स्पेशल मेजॉरिटी रे चली जाउची आउ किछिटा केस रे स्पेशल मेजॉरिटी सहित मोर देन हाफ ऑफ द स्टेट कर सम्मति आवश्यक पडुची सेठी बाकी स्टेट सम्मति दियंतु किबा न दियंतु तेबेले पार्लियामेंट रु से अमेंडमेंट स्टेट पाकु पठा जाए जो डेट रे मोर देन हाफ स्टेट तक रेटिफाई करि दियंती ठीक से मोमेंट रे ए तक आपण अमेंडमेंट हे जाए देन कथा रहउची आपणकर आउ किछिटा रहउची जेरा कि बहुत इजीली आपणकर अमेंड हे जाए जेमिति कि आपणकर ऑर्डिनरी लॉ अर्थात आपण कहंती ऑर्डिनरी मेजॉरिटी जेमिति पार्लियामेंट रे गवर्नमेंट तर ऑर्डिनरी लॉ पास करे सेमिति ऑर्डिनरी मेजॉरिटी रे भी कॉन्स्टिट्यूशन को अमेंड करा जाई पारिबो तेनु आमो कॉन्स्टिट्यूशन रे किछिटा पार्ट रिजिड रहउची किछिटा पार्ट फ्लेक्सिबल भी रहउची तेनु कुआ गला ब्लेंड ऑफ रिजिडिटी एंड फ्लेक्सिबिलिटी नेक्स्ट देखिबा फेडरल सिस्टम विथ यूनिटरी बायस जत्ते सब वर्ल्ड रो गवर्नमेंट रहउची ताकु दीटा कैटेगरी डिवाइड करा जाए गोटे होची कोन फेडरल गवर्नमेंट आ गोटे रहउची आपणकर यूनिटरी गवर्नमेंट फेडरल गवर्नमेंट अर्थ कोन ना सेंटर आ स्टेट से माने भिन्न भिन्न अटंती
ସେମାନେ ଜଏଣ୍ଟଲି ରୁହନ୍ତି, କିଛିଟା ପାୱାର ଜଏଣ୍ଟଲି ରୁହେ, କିନ୍ତୁ ମାକ୍ସିମମ୍ କେସ୍ରେ ସେଣ୍ଟର ତା'ର ଲ ଅଲଗା ରୁହେ, ଷ୍ଟେଟ୍ର ଲ ଅଲଗା ରୁହେ। ସେଣ୍ଟରର ଯେଉଁ କୋର୍ଟ ବା ସେ ଜୁଡ଼ିସିଆରି ସିଷ୍ଟମ ସିଏ ସେଣ୍ଟ୍ରାଲ ଲକୁ ଲାଗୁ କରେ, ଷ୍ଟେଟ୍ର ଜୁଡ଼ିସିଆରି ସିଷ୍ଟମ ଷ୍ଟେଟ୍ ଲକୁ ଲାଗୁ କରେ। ଠିକ୍ ସେମିତି ଗୁଡ଼ାଏ କେସ୍ରେ କ'ଣ ଦେଖାଯାଏ ନା, ସେଣ୍ଟର ଆଉ ଷ୍ଟେଟ୍ର କନଷ୍ଟିଚ୍ୟୁସନ୍ ବି ଅଲଗା ଥାଏ, ତାଙ୍କର ଫ୍ଲାଗ୍ ପତାକା ଅଲଗା ରହେ, ବେଳେବେଳେ ତାଙ୍କର ଯେଉଁ ଆମକୁ ଯେମିତି ଆପଣଙ୍କର ଆଇଡେଣ୍ଟିଟି ଦିଆଯାଉଛି ଭୋଟର କାର୍ଡ଼ ବା ଆଇଡେଣ୍ଟିଟି କାର୍ଡ଼, ସିଏ ବି ସେଣ୍ଟର ଆଉ ଷ୍ଟେଟ୍ ଅଲଗା ଅଲଗା ଇସ୍ୟୁ କରନ୍ତି, ଏ ପ୍ରକାର ସିଚୁଏସନ୍ ବି ଦେଖାଯାଏ। ତେବେ ୟୁନିଟାରି କ'ଣ ନା, ଷ୍ଟ୍ରଙ୍ଗ ସେଣ୍ଟର, ଆମେ କହି ଗୋଟିଏ ସେଣ୍ଟର ମାତ୍ର ରହୁଛି, ସେଣ୍ଟର ସବୁକିଛି, ଷ୍ଟେଟ୍ କେବଳ ତାକୁ ସାହାଯ୍ୟ କରେ ଗଭର୍ଣ୍ଣମେଣ୍ଟକୁ ପରିଚାଳନା କରିବାରେ, କିନ୍ତୁ ଷ୍ଟେଟ୍ ହାତରେ ବିଶେଷ ପାୱାର ନଥାଏ। କିନ୍ତୁ ଆମର ଯେଉଁ ବନିଛି କନଷ୍ଟିଚ୍ୟୁସନଟା, ଆମର କ'ଣ କରାଯାଇଛି ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ସିଷ୍ଟମଟା ହେଉଛି ଫେଡେରାଲ। କିନ୍ତୁ ମନେ ରଖନ୍ତୁ, ଆମର କନଷ୍ଟିଚ୍ୟୁସନରେ କୌଣସି ବି ଜାଗାରେ ଫେଡେରାଲ ୱାର୍ଡ ମେନସନ୍ କରାଯାଇ ନାହିଁ। ଆମର ଫେଡେରାଲ ୱାର୍ଡ ବଦଳରେ ଆମର କନଷ୍ଟିଚ୍ୟୁସନ କ'ଣ କରୁଛି ନା, ୟୁନିଅନ ଅଫ୍ ଷ୍ଟେଟ୍ସ ଏ ଟର୍ମଟାକୁ ପ୍ରିଫର କରିଛି, ଅର୍ଥାତ ଆପଣଙ୍କର କୌଣସି ବି ଜାଗାରେ ଫେଡେରାଲ ଟର୍ମ ଆମର ମେନସନ୍ ହେଇନାହିଁ। କିନ୍ତୁ ଫେଡେରାଲ ସିଷ୍ଟମର ଗୁଡ଼ାଏ ଫିଚରକୁ ଆମର କନଷ୍ଟିଚ୍ୟୁସନ ଫଲୋ କରିଛି। ଦେନ୍ ଆମେ ଯଦି କହିବା ୟୁନିଟାରି, ଦେନ୍ ବହୁତ କେସ୍ରେ ଆମର ୟୁନିଟାରି ରହିଛି, ଯେମିତିକି ଆପଣ ନିଜେ ଯଦି ବର୍ତ୍ତମାନ ତର୍ଜମା କରିବେ, ଆପଣଙ୍କ ସେଣ୍ଟରରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ସେଣ୍ଟରର ବହୁତ ସାରା କ୍ଷମତା ରହୁଛି, ସେ ବହୁତ କେସ୍ରେ ଆମେ କାହିଁକି କହୁଛୁ କି ବାଏସ୍ ହେଇଯାଇଛି ୟୁନିଟାରି, କାହିଁକିନା ସେଣ୍ଟର ଆଡ଼କୁ ଆମ କନଷ୍ଟିଚ୍ୟୁସନଟା ବାଏସ୍ଡ ରହିଛି। ସେଣ୍ଟର ଯଦି ଗୋଟେ ନିର୍ଦ୍ଦେଶ ଦଉଛି, ଚାହିଁବ ଗୋଟେ ରାଜ୍ୟକୁ ବାଧ୍ୟ କରିପାରିବ ତା ନିର୍ଦ୍ଦେଶ ପାଳନ କରିବା ପାଇଁ। କିନ୍ତୁ ଗୁଡ଼ାଏ କେସ୍ରେ ଷ୍ଟେଟ୍ର ନିଜସ୍ୱ କ୍ଷମତା ବି ରହୁଛି, ଯେମିତି ଆମର ପ୍ରାଇମ ମିନିଷ୍ଟରଙ୍କର କିଛି କ୍ଷମତା ରହୁଛି, ଚିଫ୍ ମିନିଷ୍ଟରଙ୍କର ବି ରହୁଛି, ଅର୍ଥାତ୍ ଫେଡେରାଲ ସିଷ୍ଟମ ରହିଛି, ୟୁନିଟାରି ବାଏସ୍ ରହିଛି। ଏବେ ଦେଖିବା ଫେଡେରାଲ ଫିଚର ଆମର କ'ଣ କ'ଣ ଅଛି ନା, ଟୁ ଗଭର୍ଣ୍ଣମେଣ୍ଟ, ଗୋଟିଏ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ରହୁଛି, ଗୋଟିଏ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ରେ ରହୁଛି। ଦେନ୍ ଆସିଲା ଡିଭିଜନ ଅଫ୍ ପାୱାର, ଅର୍ଥାତ୍ ସେଣ୍ଟରର ଆଉ ଷ୍ଟେଟ୍ର ଉଭୟଙ୍କର କାହାର ପାୱାର କ'ଣ ତାକୁ କ୍ଲିଅରଲି ଡିଭାଇଡ଼ କରାଯାଇଛି କନଷ୍ଟିଚ୍ୟୁସନରେ। ଦେନ୍ ଆପଣଙ୍କର ପଏଣ୍ଟ ରହୁଛି ରିଟିନ୍ କନଷ୍ଟିଚ୍ୟୁସନ, ଫେଡେରାଲ ଯେଉଁଠି କନଷ୍ଟିଚ୍ୟୁସନ ବନେ ସେ ଜାଗାରେ କ'ଣ ହୁଏ ନା, କନଷ୍ଟିଚ୍ୟୁସନ ରିଟିନ୍ ରୁହେ। ସୁପ୍ରିମାସି ଅଫ୍ କନଷ୍ଟିଚ୍ୟୁସନ, ସୁପ୍ରିମାସି ଅଫ୍ କନଷ୍ଟିଚ୍ୟୁସନ ଅର୍ଥ କ'ଣ ନା, କନଷ୍ଟିଚ୍ୟୁସନ ସବୁଠୁ ଉପରେ। ଆମର ସିଷ୍ଟମରେ କ'ଣ ନା, କନଷ୍ଟିଚ୍ୟୁସନକୁ ସବୁଠୁ ଉପରେ ରଖାଯାଇଛି। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେମାନେ ଯେଉଁ ପାୱାର ତାଙ୍କର ଥିବେ ନା, ତାଙ୍କ ପାୱାରଟା ସେମାନେ କାହାଠୁ ଡ୍ର କରନ୍ତି, କନଷ୍ଟିଚ୍ୟୁସନ ଥ୍ରୁରେ ଆପଣଙ୍କର କରନ୍ତି। ଯେମିତିକି ଆମେ ଯେଉଁ ଜନସାଧାରଣ, ଭାରତର ଜନସାଧାରଣ ଆମେ କହୁଛେ ଡେମୋକ୍ରାସିରେ, ସେମାନେ କ୍ଷମତା ଦିଅନ୍ତି ଗଭର୍ଣ୍ଣମେଣ୍ଟ ହାତରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ କ୍ଷମତାର ପ୍ରୟୋଗ କଲାବେଳେ କନଷ୍ଟିଚ୍ୟୁସନକୁ ରେଫର କରେ। ଦେନ୍ ରିଜିଡ଼ିଟି ଅଫ୍ କନଷ୍ଟିଚ୍ୟୁସନ, ରିଜିଡ଼ିଟି ଆମେ ୟା ପୂର୍ବରୁ ହିଁ ଡିସ୍କସନ୍ କରିନେଇଛେ। ଦେନ୍ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରି, ଅର୍ଥାତ୍ ଆମର ଜୁଡ଼ିସିଆଲ ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ ଅଟେ, ଜେନେରାଲି ଫେଡେରାଲରେ କ'ଣ ହୁଏ ନା, ଆପଣଙ୍କର ଜୁଡ଼ିସିଆଲଟା ଇଣ୍ଡିପେଣ୍ଡେଣ୍ଟ ରହିଥାଏ। ଦେନ୍ ବାଇ କ୍ୟାମେରାଲିଜିମ, ବାଇ କ୍ୟାମେରାଲିଜିମ କ'ଣ ନା, ଯେଉଁ ଦୁଇଟା ସଦନ ବିଶିଷ୍ଟ ରହୁଛି ଆପଣଙ୍କର, ଯଦି ଲୋକସଭା ରାଜ୍ୟସଭା, ଲୋକସଭାରେ ଆପଣ କ'ଣ ନା, ସେଣ୍ଟ୍ରାଲ ପାଇଁ ଆପଣ ଏମ୍ପି ବାଛୁଛନ୍ତି, କିନ୍ତୁ ରାଜ୍ୟସଭା କ'ଣ ନା, ରିପ୍ରେଜେଣ୍ଟେସନ ଅଫ୍ ଷ୍ଟେଟ୍ସ, ଆପଣ ଷ୍ଟେଟ୍ ମାନେ ତାଙ୍କ ମେମ୍ବର ପଠାଉଛନ୍ତି ରାଜ୍ୟସଭାକୁ। ଦେନ୍ ଆମେ ଦେଖିବା ୟୁନିଟାରି ଫିଚର, ୟୁନିଟାରିରେ କ'ଣ ଆସୁଛି ନା, ଷ୍ଟ୍ରଙ୍ଗ ସେଣ୍ଟର, ସେଣ୍ଟର ଆପଣଙ୍କର କ'ଣ ଷ୍ଟ୍ରଙ୍ଗ ରହୁଛି ଆମର ଏଠି, ସିଙ୍ଗିଲ କନଷ୍ଟିଚ୍ୟୁସନ। ଦେନ୍ ସିଙ୍ଗିଲ ସିଟିଜେନସିପ, ସିଙ୍ଗିଲ ସିଟିଜେନସିପ ଅର୍ଥାତ୍ କ'ଣ ନା, ନାଗରିକତ୍ୱ ଆପଣଙ୍କ ଦେଶର ନାଗରିକତ୍ୱ କିମ୍ବା ରାଜ୍ୟର ନାଗରିକତ୍ୱ ଅଲଗା ନୁହେଁ, ଭୋଟର କାର୍ଡ ଆମର ଗୋଟିଏ, ଷ୍ଟେଟ୍ରେ ବି ଯାହା, ସେଣ୍ଟରରେ ବି ତାହା। ଦେନ୍ ଆମେ କହିବା ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଚ୍ୟୁସନ, ଅର୍ଥାତ୍ କନଷ୍ଟିଚ୍ୟୁସନ ଯାହା ରହୁଛି ବହୁତ ମାତ୍ରାରେ ଫ୍ଲେକ୍ସିବୁଲ ବି ରହୁଛି। ଦେନ୍ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରି, ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରି ଅର୍ଥ କ'ଣ ନା, ସେଣ୍ଟରର ଜୁଡ଼ିସିଆଲ ସିଷ୍ଟମ ଏବଂ ଷ୍ଟେଟ୍ର ଜୁଡ଼ିସିଆଲ ସିଷ୍ଟମ ଉଭୟ ଗୋଟିଏ ଅଟନ୍ତି, ପରସ୍ପର ସହିତ ଇଣ୍ଟିଗ୍ରେଟ୍ ହେଇକି ରହିଛନ୍ତି। ଅର୍ଥାତ୍ ଆପଣଙ୍କର ପ୍ରଥମେ ରହୁଛି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ତଳକୁ ଆସୁଛି ହାଇକୋର୍ଟ, ତା ତଳକୁ ଆସୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ, ତେବେ ଏଗୁଡ଼ା ଗୋଟେ ହାଇରାର୍କିକାଲ ଅର୍ଡ଼ରରେ ଅଛି, ଅର୍ଥାତ୍ ଜଣଙ୍କ ଅଣ୍ଡରରେ ଆଉ ଜଣେ ଅଛି, ଏମିତି ନୁହଁ ଯେ ହାଇକୋର୍ଟ ତାର ଇଣ୍ଡିପେଣ୍ଡେଣ୍ଟ, ସୁପ୍ରିମକୋର୍ଟ ତାର ଇଣ୍ଡିପେଣ୍ଡେଣ୍ଟ, ନା, ସୁପ୍ରିମକୋର୍ଟ ସେଣ୍ଟରର ଜୁଡ଼ିସିଆଲ ସିଷ୍ଟମ ଅଟେ, ହାଇକୋର୍ଟ ସେଣ୍ଟରର ଷ୍ଟେଟ୍ର ଜୁଡ଼ିସିଆଲ ସିଷ୍ଟମ ଅଟେ, କିନ୍ତୁ ଉଭୟ
ଗୋଟିଏ ସିଷ୍ଟମ ଭିତରେ ଆସୁଛନ୍ତି, ଅର୍ଥାତ୍ ଓନ୍ଲି ଇଣ୍ଟିଗ୍ରେଟେଡ୍ ସିଷ୍ଟମ ଅଫ୍ ଜୁଡିସିଆରି। ଏବଂ ଆଉ କ'ଣ ରହୁଛି ନା, ସୁପ୍ରିମ କୋର୍ଟ ଆପଣଙ୍କର ସେଣ୍ଟରର ଲକୁ ବି ଲାଗୁ କରିପାରିବ, ଷ୍ଟେଟର ଲକୁ ବି ଲାଗୁ କରିପାରିବ। ହାଇକୋର୍ଟ ଆପଣଙ୍କର ସେଣ୍ଟରର ଲକୁ ଲାଗୁ କରିପାରିବ, ଷ୍ଟେଟର ଲକୁ ବି ଲାଗୁ କରିପାରିବ। ଦେନ୍ ଆସୁଛି ଅଲ୍ ଇଣ୍ଡିଆ ସର୍ଭିସେସ। ଅଲ୍ ଇଣ୍ଡିଆ ସର୍ଭିସେସ କ'ଣ ନା, ଯେମିତି ଆପଣଙ୍କର ଆଇଏଏସ୍ ଆଇଏଫ୍ଏସ୍ ବା ସଚିବ, ଏ ପ୍ରକାର ଆପଣଙ୍କର ବହୁତ ସାରା ସର୍ଭିସ ରହୁଛି ଯୋଉଟା କି ଅଲ୍ ଇଣ୍ଡିଆ ଲେବୁଲରେ ଆସୁଛି। ତ ଯୋଉ ଅଲ୍ ଇଣ୍ଡିଆ ସର୍ଭିସ ରହୁଛି ସେଥିରେ ଯୋଉମାନେ ବି ମେମ୍ବର ରହୁଛନ୍ତି ସେମାନେ କେବଳ ସେଣ୍ଟରକୁ ସେବା ଦେବେ ନୁହଁ, ସେମାନେ ସେଣ୍ଟରକୁ ବି ସର୍ଭ କରନ୍ତି, ତା ସହିତ ଷ୍ଟେଟ କ୍ୟାଡରରେ ବି ସେମାନେ କାମ କରନ୍ତି। ତେଣୁ ଅଲ୍ ଇଣ୍ଡିଆ ସର୍ଭିସଟା ଜେନେରାଲି ୟୁନିଟାରି ଫିଚର ଅଟେ। କାହିଁକି ନା, ତାକୁ ଚୟନ କରେ ସେଣ୍ଟର। ଆପଣଙ୍କର ୟୁପିଏସ୍ସି ଯାହା ସବୁ ଏକ୍ଜାମ୍ କରୁଛି ତାକୁ ବାଛିବାର କ୍ରାଇଟେରିଆ ୟୁପିଏସ୍ସି ହାତରେ, ତାକୁ ଚୟନ କରିବ ୟୁପିଏସ୍ସି, ରିକ୍ରୁଟମେଣ୍ଟ ଦେବ ୟୁପିଏସ୍ସି, କିନ୍ତୁ ତାକୁ ୟୁଜ୍ କରିବ ଷ୍ଟେଟ। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ ନା, ୟୁନିଟାରି ଫିଚର। ଦେନ୍ ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର୍ସ ବାଇ ଦ ସେଣ୍ଟର। ଗଭର୍ଣ୍ଣର ମାନେ ଷ୍ଟେଟର ଅଟନ୍ତି, ଗଭର୍ଣ୍ଣର ମାନେ ଷ୍ଟେଟ ପାଇଁ କାମ କରିବେ, କିନ୍ତୁ ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦଉଛି ନା, ସେଣ୍ଟର ଦଉଛି। ଅର୍ଥାତ୍ ସେଣ୍ଟର ଗଭର୍ଣ୍ଣର ମାନଙ୍କ ଦ୍ୱାରା ଷ୍ଟେଟକୁ କଣ୍ଟ୍ରୋଲ କରୁଛି। ଦେନ୍ ରହୁଛି ଏମର୍ଜେନ୍ସି ପ୍ରୋଭିଜନ୍ସ। ଯେତେବେଳେ ଏମର୍ଜେନ୍ସି ପ୍ରୋଭିଜନ୍ ଲାଗେ ସେତେବେଳେ ଷ୍ଟେଟର ପାୱାର ଆଉ ରୁହେ ନାହିଁ। ତେଣୁ ଏମର୍ଜେନ୍ସି ପ୍ରୋଭିଜନ୍ଟା ହେଉଛି କ'ଣ ନା, ଆପଣଙ୍କର ୟୁନିଟାରି ବା ସେଣ୍ଟ୍ରାଲାଇଜ ଗୋଟେ ଜିନିଷ କି ସେଣ୍ଟର ହାତରେ ସବୁ ପାୱାର ପଳେଇଯାଏ। ତ ଏ ଥିଲା ଆମର ଫେଡେରାଲ ସିଷ୍ଟମ ୱିଥ୍ ୟୁନିଟାରି ବାଏସ୍। ଦେନ୍ ଦେଖିବା ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତାର ଅର୍ଥ କ'ଣ ନା, ଆମର ଯୋଉ ଗଭର୍ଣ୍ଣମେଣ୍ଟଟା ବନିଛି ସେ ରହୁଛି କ'ଣ ନା, ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଏବଂ ଏ ଫର୍ମଟା ଆମର କପି କରାଯାଇଛି କାହାଠାରୁ ନା, ବ୍ରିଟିଶ। ଆମର ବ୍ରିଟିଶରେ ଯୋଉ ସିଷ୍ଟମ ରହୁଛି ପାର୍ଲିଆମେଣ୍ଟ, ତ ତାଠାରୁ କପି କରାଯାଇଛି। ତେବେ ମନେ ରଖନ୍ତୁ, ତାଠୁ କପି ହେଲେ ମଧ୍ୟ ବ୍ରିଟିଶରେ କ'ଣ ନା, ତାଙ୍କର ପାର୍ଲିଆମେଣ୍ଟ ହେଉଛି ଗୋଟେ ସୋଭରେନ୍ ବଡି, କିନ୍ତୁ ନା ଆମର ନୁହେଁ, ଆମର ପାର୍ଲିଆମେଣ୍ଟ ସର୍ବୋପରି ନୁହଁ, ତାଙ୍କର ପାର୍ଲିଆମେଣ୍ଟ ହେଉଛି ଗୋଟେ ସୋଭରେନ୍ ବଡି ଯୋଉଟାକି ଇଣ୍ଡିଆର ପାର୍ଲିଆମେଣ୍ଟ ନୁହେଁ। ଏବଂ ଆମର ଯୋଉ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ତ ଏଥିରେ କ'ଣ ରହିଛି ନା, କୋପରେସନ ଆଣ୍ଡ କୋଅର୍ଡିନେସନ ବିଟୱିନ୍ ଲେଜିସ୍ଲେଟିଭ ଆଣ୍ଡ ଏକ୍ଜେକ୍ୟୁଟିଭ। ତ ଲେଜିସ୍ଲେଟିଭ ଆଉ ଏକ୍ଜେକ୍ୟୁଟିଭ ଭିତରେ କୋପରେସନ ଏବଂ କୋଅର୍ଡିନେସନ ଥ୍ରୁରେ ଗଭର୍ଣ୍ଣମେଣ୍ଟ ଚାଲିବ, ଯାହାକି ହେଉଛି ଗୋଟେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ଫିଚର। କିନ୍ତୁ ଯଦି ଆପଣ ଦେଖିବେ କି ସେପାରେସନ ଅଫ୍ ପାୱାର ବିଟୁଇନ୍ ଦ ଟୁ, ଲେଜିସ୍ଲେଟିଭ ଆଉ ଏକ୍ଜେକ୍ୟୁଟିଭ, ଏମାନେ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ୟାଙ୍କର ପାୱାର ଯଦି ପରସ୍ପରଠୁ ଅଲଗା ହେଇଯାଉଛି, ତ ସେଇଟା ଆମର ଜେନେରାଲି ପ୍ରେସିଡେନ୍ସିଆଲ ସିଷ୍ଟମରେ ସେଟାକୁ ଦେଖାଯାଏ। ତେବେ ଆମର ଏଇ ପ୍ରେସିଡେନ୍ସିଆଲ ସିଷ୍ଟମକୁ ଲାଗୁ କରିବା ଉଚିତ କି ନାହିଁ, ୟା ପରେ କନଷ୍ଟିଚ୍ୟୁସନ୍ ହେଇସାରିବା ପରେ ବି ଗୋଟେ କମିଟି ଗଠନ ହେଇଥିଲା, ଏବଂ ସେ କମିଟିର ଭ୍ୟୁ ଆସିଥିଲା ଏହା କି ଯେଉଁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆମର ଚାଲିଛି ତାହା ବେଟର ଅଟେ ଏବଂ ତାକୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ଏ ଫର୍ମଟାକୁ ପରେ ଚାହିଁଲେ ବି ଆମେଣ୍ଡମେଣ୍ଟ କରିକି ଚେଞ୍ଜ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଆମେ କହିବା କି ଏହାକୁ ପ୍ରିଫର କରାଯାଇଥିଲା। ଏବଂ ଆଜିକା ଡେଟ୍ରେ ଯଦି କିଛି କନଷ୍ଟିଚ୍ୟୁସନ୍ ଆପଣ ଚେଞ୍ଜ କରୁଛନ୍ତି, ତେବେ ସୁପ୍ରିମକୋର୍ଟର ଅର୍ଡ଼ର ଗୋଟେ ରହିଛି, ପାସ୍ ହେଇଛି କେଶବାନନ୍ଦ ଭାରତୀ କେସ୍ରେ, ତ ସେଠି ଅର୍ଡ଼ରଟା ରହିଛି କ'ଣ ନା, ବେସିକ୍ ଷ୍ଟ୍ରକ୍ଚର ଆପଣଙ୍କର ଯେଉଁ ରହୁଛି କନଷ୍ଟିଚ୍ୟୁସନ୍ର, ବେସିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜ କରିବା ବିନା ହିଁ ଆପଣ ଯାହା ଆମେଣ୍ଡମେଣ୍ଟ କରିବା କଥା କରିପାରିବେ। ଅର୍ଥାତ୍ ସେଣ୍ଟର ଯଦି କିଛି ଆମେଣ୍ଡମେଣ୍ଟ କରୁଛି ବା ପାର୍ଲିଆମେଣ୍ଟ ଯଦି କିଛି ଆମେଣ୍ଡମେଣ୍ଟ କରୁଛି ଯାହା କନଷ୍ଟିଚ୍ୟୁସନ ଯେଉଁ ବେସିକ୍ ଷ୍ଟ୍ରକ୍ଚର ବା ବେସିକ୍ ଡକ୍ଟ୍ରାଇନ୍ ତାକୁ ଯଦି ତାର ଖିଲାପରେ ଯଦି ଯାଉଛି, ଦେନ୍ ସୁପ୍ରିମକୋର୍ଟର ଅର୍ଡ଼ର ହିସାବରେ ସେଇ ଲଟା ଆପଣଙ୍କର ଭ୍ୟାଲିଡ୍ ହେବ ନାହିଁ। ଦେନ୍ ଆମେ ଦେଖିବା ନେକ୍ସଟ ସିନ୍ଥେସିସ୍ ଅଫ୍ ପାର୍ଲିଆମେଣ୍ଟାରୀ ସୋଭରେନିଟି ଆଣ୍ଡ ଜୁଡିସିଆଲ ସୁପ୍ରିମାସି। ଦେଖନ୍ତୁ ଆମେ ଏଠି ଜଷ୍ଟ ହିଁ ଡିସ୍କସନ୍ କଲେ ବ୍ରିଟିଶରେ କ'ଣ ନା ପାର୍ଲିଆମେଣ୍ଟାରୀ ସୋଭରେନିଟି ରହୁଛି, ତ ଆମର କ'ଣ ନା ପାର୍ଲିଆମେଣ୍ଟାରୀ ସୋଭରେନ୍ ନୁହଁ, ସର୍ବ ଉପରେ ନୁହଁ। କିନ୍ତୁ ଯେଉଁ ପ୍ରେସିଡେନ୍ସିଆଲ ସିଷ୍ଟମ ଅଲଗା ସିଷ୍ଟମ ଆମେ କହୁଛେ ଜୁଡିସିଆଲ ସୁପ୍ରିମାସି ରହୁଛି କି ଜୁଡିସିଆଲ ସିଷ୍ଟମ ସୁପ୍ରିମ ସର୍ବ ଉପରେ, ତାହା ବି ଆମର ନାହିଁ। ଅର୍ଥାତ୍ ଆମର ଏଠି କନଷ୍ଟିଚ୍ୟୁସନ ମେକର କ'ଣ କରିଛନ୍ତି, ପାର୍ଲିଆମେଣ୍ଟ ଜୁଡିସିଆରି ଉଭୟଙ୍କ ଭିତରୁ କାହାକୁ ଗୋଟେ ଉପର ପୋଜିସନରେ ରଖିନାହାନ୍ତି, ଉଭୟଙ୍କୁ ଗୋଟେ ବାଲାନ୍ସ ପ୍ରୋସେସ ରଖିଛନ୍ତି। ଅର୍ଥାତ୍ ସିନ୍ଥେସିସ୍ ଆପଣଙ୍କର ପାର୍ଲିଆମେଣ୍ଟାରୀ ସୋଭରେନିଟି ଜୁଡିସିଆଲ ସୁପ୍ରିମେସି ଉଭୟଙ୍କୁ ବାଲାନ୍ସ କରିକି ଆମର କନଷ୍ଟିଚ୍ୟୁସନଟା ତିଆରି ହେଇଛି। ପାର୍ଲିଆମେଣ୍ଟାରୀ ସୋଭରେନିଟିର ଅର୍ଥ କ'ଣ ନା, ଗୁଡ଼ାଏ କେସ୍ରେ ପାର୍ଲିଆମେଣ୍ଟ ଲ ପାସ୍ କରେ
ଏବଂ ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟାରର ଲଟା ଆପଣଙ୍କର ଯେଉଁ ବେସିକ୍ ଡକ୍ଟ୍ରାଇନ୍ ରହିଛି କନଷ୍ଟିଚ୍ୟୁସନ୍ର ତାକୁ ଭାୟୋଲେଟ୍ କରିନି ସେ ପର୍ଯ୍ୟନ୍ତ ସେ ଲ ଭିତରେ ଆପଣଙ୍କର କୋର୍ଟ ହସ୍ତକ୍ଷେପ କରେ ନାହିଁ। ତ ଆମର ନିୟମକୁ ତିଆରି କରିବା କୋର୍ଟର କାମ ନୁହଁ, ଲକୁ ତିଆରି କରିବା କାମ ହେଉଛି ପାର୍ଲିଆମେଣ୍ଟର। ତେବେ ସେ ଲକୁ ଏକ୍ଜେକ୍ୟୁଟ୍ କରିବାର କାମ କାହାର ନା ଜୁଡିସିଆରି କୋର୍ଟର। କିନ୍ତୁ ଯଦି ପାର୍ଲିଆମେଣ୍ଟର କୌଣସି ଲ ଆପଣଙ୍କର କନଷ୍ଟିଚ୍ୟୁସନ୍ ଖିଲାପରେ ଯାଉଛି ବା ଲୋକଙ୍କର ଅଧିକାର ଖିଲାପରେ ଯାଉଛି ଦେନ୍ ଜୁଡିସିଆଲ ସିଷ୍ଟମ୍ ସେଇ ଲକୁ ଇନଭାଲିଡ୍ କରିଦେବ ବା ସେଇ ଲକୁ ରିଜେକ୍ଟ କରିଦେଇପାରିବ। ଠିକ୍ ସେମିତି ଯଦି କୌଣସି ଗୋଟେ ଲକୁ ଜୁଡିସିଆଲ ସିଷ୍ଟମ୍ ତାକୁ ଆକ୍ସେପ୍ଟ କରୁନାହିଁ, ପାର୍ଲିଆମେଣ୍ଟ କ'ଣ କରିବ ନା କନଷ୍ଟିଚ୍ୟୁସନ୍କୁ ଆମେଣ୍ଡମେଣ୍ଟ କରିକି ଜୁଡିସିଆରିକୁ ତାକୁ ଲାଗୁ କରିବା ପାଇଁ ବାଧ୍ୟ କରିପାରିବ। କିନ୍ତୁ ଯେପର୍ଯ୍ୟନ୍ତ ସେଇଟା ବେସିକ୍ ଷ୍ଟ୍ରକ୍ଚର୍କୁ ଭାୟୋଲେଟ୍ କରିନାହିଁ, ଅର୍ଥାତ୍ ଲକୁ ତିଆରି କରିବାକୁ ନେଇ ହଉ ବା ଲାଗୁ କରିବାକୁ ନେଇ ହଉ, ଆପଣଙ୍କର ସୁପ୍ରିମ୍ ପାୱାର ନା ପାର୍ଲିଆମେଣ୍ଟ ହାତରେ ଅଛି ନା ଜୁଡିସିଆରି ହାତରେ ଅଛି, ଉଭୟଙ୍କ ଭିତରେ ପାୱାରଟା ବାଲାନ୍ସ ହେଇକି ରହିଛି। ଦେନ୍ ଦେଖିବା ଇଣ୍ଟିଗ୍ରେଟେଡ୍ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରି। ପ୍ରଥମେ ବୁଝିବା କି ଇଣ୍ଟିଗ୍ରେଟେଡ୍ ମାନେ କ'ଣ, ଇଣ୍ଟିଗ୍ରେଟେଡ୍ ଅର୍ଥାତ୍ ଏକାଠି। ଯେମିତିକି ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଆମର ଟପ୍ ଲେବୁଲରେ ରହୁଛି ଆପଣଙ୍କର ସୁପ୍ରିମ୍ କୋର୍ଟ, ତା ତଳକୁ ରହୁଛି ଆପଣଙ୍କର ହାଇକୋର୍ଟ, ଦେନ୍ ତା ତଳକୁ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟସ୍। ତେବେ ହୁଏ କ'ଣ ନା ଜେନେରାଲି ଲୋକମାନେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଆନ୍ତି, କିଛିଟା କେସ୍ରେ ଧରିନିଅ ଯେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟରେ ସମାଧାନ ନହେଲା ଦେନ୍ ଆପଣ ହାଇକୋର୍ଟକୁ ଯାଇପାରିବେ, ହାଇକୋର୍ଟରେ ସମାଧାନ ନହେଲା ସୁପ୍ରିମ୍ କୋର୍ଟକୁ ଯାଇପାରିବେ। ଅର୍ଥାତ୍ ଗୋଟେ ହାଇରେରେସିଆଲ ଅର୍ଡ଼ରରେ ଏମାନେ ତଳକୁ ତଳ ହେଇ ରହିଛନ୍ତି। ଏବଂ ପୁରା ଦେଶରେ ଯେଉଁ କୋର୍ଟର ସିଷ୍ଟମ୍ ଅଛି ସେଇଟା ହେଉଛି ଗୋଟିଏ ହିଁ ସିଷ୍ଟମ୍, ଏମିତି ନୁହଁ ଯେ ଦେଶ ସେଣ୍ଟ୍ରାଲର କୋର୍ଟ ସିଷ୍ଟମ୍ ଅଲଗା, ଷ୍ଟେଟ୍ର କୋର୍ଟ ସିଷ୍ଟମ୍ ଅଲଗା, ଡିଷ୍ଟ୍ରିକ୍ଟର ଅଲଗା, ନା ସମସ୍ତେ ପରସ୍ପର ଉପରେ ଡିପେଣ୍ଡେଣ୍ଟ ଏବଂ ଗୋଟିଏ ଚେନ୍ ଭଳିଆ ସିଷ୍ଟମ୍ରେ କଣ୍ଟିନ୍ୟୁ ହୁଏ। ସେଥିପାଇଁ ଆମେ ଏଠି କୁହନ୍ତି ଇଣ୍ଟିଗ୍ରେଟେଡ୍। ଦେନ୍ ଇଣ୍ଡିପେଣ୍ଡେଣ୍ଟ, କାହିଁକି ଜୁଡିସିଆରିକୁ ଇଣ୍ଡିପେଣ୍ଡେଣ୍ଟ କୁହାଯାଇଛି, କାରଣ ଜୁଡିସିଆରି ଆପଣଙ୍କର କ'ଣ ନା ପାର୍ଲିଆମେଣ୍ଟରୁ କମ୍ପ୍ଲିଟ୍ ଅଲଗା ଅଟେ। ପାର୍ଲିଆମେଣ୍ଟ ଜୁଡିସିଆରି ଉପରେ ଫୋର୍ସ ଆପ୍ଲାଏ କରିପାରିବ ନାହିଁ, ତାର କାରଣ ରହିଛି। ପଏଣ୍ଟ କ'ଣ ରହୁଛି ନା ଗୋଟେ ହେଉଛି ଆପଣଙ୍କର ସିକ୍ୟୁରିଟି ଅଫ୍ ଟେନ୍ୟୁର, ଅର୍ଥାତ୍ ଯେଉଁ ଜଜ୍ ମାନେ ରହୁଛନ୍ତି ତାଙ୍କର କାର୍ଯ୍ୟକାଳ ସିକ୍ୟୁର ଥାଏ। ଆପଣ ଏମିତି ବିନା କୌଣସି କାରଣରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଜଜ୍କୁ କାଢ଼ି ପାରିବନି। ହଁ, ଜଜ୍ଙ୍କ ରିମୁଭାଲର ସ୍ପେଶିଆଲ ପ୍ରୋସେସ୍ ରହୁଛି, ଯେତେବେଳେ ଗୋଟେ ଜଜ୍ କନଷ୍ଟିଟ୍ୟୁସନ୍ ଖିଲାପରେ ଯାଉଛନ୍ତି ଦେନ୍ ସ୍ପେଶିଆଲ ପ୍ରୋସିଜିଓରେ ତାଙ୍କୁ କାଢ଼ି ହେବ, ତାକୁ ଆମେ ଜୁଡିସିଆରି ପଢ଼ିଲା ବେଳେ ଡିସ୍କସନ୍ କରିବା। ତେବେ ଏବେ ମେନ୍ ଜିନିଷ ହେଉଛି କ'ଣ ନା ତାଙ୍କୁ ଟେନ୍ୟୁର ସିକ୍ୟୁରିଟି ମିଳିଛି, ତା ସହିତ ଫିକ୍ସଡ୍ ସର୍ଭିସ୍ କଣ୍ଡିସନ୍ସ। ଫିକ୍ସଡ୍ ସର୍ଭିସ୍ କଣ୍ଡିସନ୍ ଅର୍ଥ କ'ଣ ନା ସର୍ଭିସ୍ କଣ୍ଡିସନ୍ ମାନେ ଆପଣଙ୍କର ସାଲାରୀ କୁହନ୍ତୁ, ଭତ୍ତା କୁହନ୍ତୁ, କିମ୍ବା ରହିବା ପାଇଁ ରେସିଡେନ୍ସିଆଲ ହାଉସ୍ କୁହନ୍ତୁ, କ୍ୱାର୍ଟର କୁହନ୍ତୁ, ଗାଡ଼ି, ଯାହା ବି କିଛି ଫାସିଲିଟି ଆପଣ ଜବ୍ରେ ଥିବା ଯୋଗୁଁ ଆପଣଙ୍କୁ ମିଳୁଛି ସେଗୁଡ଼ାକ ଜଜ୍ଙ୍କର ଫିକ୍ସ ଥାଏ, ଅର୍ଥାତ୍ ପାର୍ଲିଆମେଣ୍ଟ ନା ତାକୁ ବଢ଼େଇ ପାରିବ ନା କମେଇ ପାରିବ। ଯେମିତି ଆପଣଙ୍କ ସାଲାରୀ ବଢ଼େଇବା କୁହନ୍ତୁ କିମ୍ବା କିଛି ଭତ୍ତା ବଢ଼େଇବା କଥା କୁହନ୍ତୁ, ତାର କ୍ଷମତାର ପାର୍ଲିଆମେଣ୍ଟ ହାତରେ ନଥାଏ, ଜେନେରାଲି ଏଗୁଡ଼ାକ ଜୁଡିସିଆରିଙ୍କର ଫିକ୍ସ କରାଯାଏ। ଦେନ୍ ଅଲ୍ ଦ ଏକ୍ସପେନ୍ସେସ୍ ଚାର୍ଜ ଅନ୍ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ, ଅର୍ଥାତ୍ ଆପଣଙ୍କର ଯେଉଁ ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡ ରହିଛି ତା ଉପରେ ଚାର୍ଜ କରାଯାଏ ଯାହା ବି ଜୁଡିସିଆରିର ଖର୍ଚ୍ଚ, ଅର୍ଥାତ୍ ଜୁଡିସିଆରିରେ ଯାହା ବି କିଛି ଖର୍ଚ୍ଚ ହୋଇଥାଏ ସେ ଖର୍ଚ୍ଚ ପାର୍ଲିଆମେଣ୍ଟ ଦେବାକୁ ବାଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବାକୁ ବାଧ୍ୟ। ଅର୍ଥାତ୍ ଜୁଡିସିଆରି ନିଜର ଖର୍ଚ୍ଚ ପାଇଁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ନୁହେଁ। ଦେନ୍ ନେକ୍ସଟ ଜିନିଷ ହେଉଛି କ'ଣ ନା ପ୍ରୋହିବିସନ୍ ଅନ୍ ଡିସ୍କସନ୍ ଅଫ୍ କଣ୍ଡକ୍ଟ ଅଫ୍ ଜଜେସ୍। ତ ଆପଣଙ୍କର ଯେଉଁ ଜଜ୍ ରହୁଛନ୍ତି, ଜଜ୍ ମାନଙ୍କର କଣ୍ଡକ୍ଟ, ସେମାନଙ୍କର କ'ଣ ବିହେଭିଅର୍, ସେମାନେ କେମିତି କ'ଣ ବିଚାର କରୁଛନ୍ତି, ତା ଉପରେ ପାର୍ଲିଆମେଣ୍ଟରେ କୌଣସି ବି ଡିସ୍କସନ୍ ହେଇପାରିବ ନାହିଁ, ତା ଉପରେ ରୋକ୍ ଲଗାଯାଇଛି। ଠିକ୍ ସେମିତି ବ୍ୟାନ୍ ଅନ୍ ପ୍ରାକ୍ଟିସ୍ ଆଫ୍ଟର ରିଟାୟାରମେଣ୍ଟ, ଅର୍ଥାତ୍ କ'ଣ ନା ଯେଉଁ ଜଜ୍ ମାନେ ରିଟାୟାର ହେବା ପରେ ଆଉ ଲ ପ୍ରାକ୍ଟିସ୍ କରିପାରିବେନି, ତେଣୁ ଯେହେତୁ ସେମାନଙ୍କ ରିଟାୟାରମେଣ୍ଟ ପରେ ଆଉ ଲ ପାସ୍ କରିବାର ନାହିଁ ସେର ଆବଶ୍ୟକତା ନାହିଁ, ଫଳରେ ଜୁଡିସିଆରି କ'ଣ ହେବ ନା ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେଇପାରିବ। ସେମିତି ଯଦି କୋର୍ଟକୁ ଆପଣ ତା ଖିଲାଫ କରୁଛନ୍ତି ତାହେଲେ କୋର୍ଟର କ'ଣ ହେଉଛି ନା ପାୱାର ଟୁ ପନିଶ, କୋର୍ଟକୁ ଏ କ୍ଷମତା ଦିଆଯାଇଛି କେହି ବି ଯଦି କୋର୍ଟର କଣ୍ଟେମ୍ପ୍ଟ କରୁଛନ୍ତି ତାକୁ ପନିଶମେଣ୍ଟ ଦେବାର ପାୱାର ବି କୋର୍ଟ ପାଖରେ ରହିଛି। ତ ଏ ଦୃଷ୍ଟିକୋଣରୁ ଆମର କୁହାଯାଏ କି ଜୁଡିସିଆରିଟା ଇଣ୍ଟିଗ୍ରେଟେଡ୍ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ଦେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର କ'ଣ ରହୁଛି ନା
जो नागरिक मान हमर भारत रे रही चंती समस्तक पाए कॉन्स्टिट्यूशन किछिटा राइट्स देछि जहा कि फंडामेंटल अटे सेंटर किंबा केही भी व्यक्ति चाहिले भी फंडामेंटल राइट को नै परबेनी तबे मने रखंतु इमरजेंसी प्रोविजन बेले फंडामेंटल राइट सस्पेंड हो जाए से समय रे केही फंडामेंटल राइट क्लेम कर परबेनी यदि इमरजेंसी लागिछि एवं ए फंडामेंटल राइट अलग केते बेले उठि जाए धरिने जो नेशनल सिक्युरिटी रे कथा अछि गोटे तरह टेररिस्ट अच्छी से कह मो फंडामेंटल राइट वायलेट ताकु कोर्ट किंबा कोनोसी गवर्नमेंट सुनिबो नाही अर्थात जेतेबेले नेशन रो सिक्युरिटी रो कथा आसुची जेतेबेले इमरजेंसी प्रोविजन रो कथा आसुची से समय रे फंडामेंटल राइट लागू हुए नाही एवं फंडामेंटल राइट को लागू करिवार काम कहार ना कोर्ट रो तबे मोस्टली आपण फंडामेंटल राइट पे सीधा सळक सुप्रीम कोर्ट को जाई परिवे आपण अलग क्रिमिनल केस कोंतु अलग केस कोंतु आपण जनरली स्टेप बाय स्टेप के जिबा पड़े किंतु फंडामेंटल राइट पे जणे सीधा सळक सुप्रीम कोर्ट को अप्रोच करि परिबो तबे फंडामेंटल राइट आपण को जतले रहिची आछ आपण को प्रथमे आर्टिकल 14 टू 18 14 रु 18 ए आर्टिकल रे आपण को कोन रहूची ना राइट टू इक्वालिटी ठीक सेमिति आपण को आर्टिकल 19 रु 22 एथिरे आछ कोन राइट टू फ्रीडम देन आर्टिकल 23 टू 24 यस राइट अगेंस्ट एक्सप्लोइटेशन देन आपण को रहउची आर्टिकल 25 टू 28 यस आपण राइट ऑफ फ्रीडम ऑफ रिलीजन तथिर आपण रिलीजन पई फ्रीडम दिया जायची देन आर्टिकल 29 टू 30 एथिर आपण को रहउची कोना कल्चरल एवं एजुकेशनल राइट्स कल्चरल एंड एजुकेशनल राइट्स तेबे नेक्स्ट आ गोटा रहउची आपनकर कोन ना कॉन्स्टिट्यूशनल रिमेडीज जहां आपनकर आछि आर्टिकल 32 रे कॉन्स्टिट्यूशनल रिमेडी रो अर्थ कोन जदि आपनकर कोनोसी भी कॉन्स्टिट्यूशनल अधिकार आपनकर व्याहत होउची बा कोनोसी कारण रु आपन लागे कि मो प्रति अन्याय हेछि इनजस्टिस हेछि देन आपण कोर्ट को अप्रोच करि परिबे एवं कॉन्स्टिट्यूशन थ्रू रे आपण रिमेडियल सिस्टम पे अप्लाई करि परिबे तबे मने रखंतु या भीतर गोटे प्रॉपर्टी थिला राइट टू प्रॉपर्टी जते बेला हमर कॉन्स्टिट्यूशन ओरिजिनली तयारी हेतिला ए प्रॉपर्टी टी आपण कर आर्टिकल 31 रे थिला एवं एहा आपण कर फंडामेंटल राइट रे लागू होतला किंतु पर ताको अमेंडमेंट करके आर्टिकल 31 को हटाई दिया जायची वर्तमान राइट टू प्रॉपर्टी आउ फंडामेंटल राइट है कि नहीं किंतु या गोटे लीगल राइट है कि अछि या अपन लीगल राइट किंतु फंडामेंटल न देन हमें देखिबा डायरेक्टिव प्रिंसिपल्स ऑफ स्टेट पॉलिसी र डायरेक्टिव प्रिंसिपल कहले अपन जनरली बुझिबे कोन स्टेट अर्थात हमर सेंटर कोन तुबा स्टेट गुडा कोन तु एटी स्टेट रो अर्थ गोटे नेशन अर्थ रे स्टेट टा यूज करा जाय छि तो हमर जो पॉलिटिकल स्ट्रक्चर रहुची तो से माने जहां भी किसी लॉ पास करंतु किंबा ऑर्डर पास करंतु तो कोन प्रिंसिपल ऊपर बेस करके करिवे सेति पई किछिटा प्रिंसिपल आपनकर सेतिरे इशू करा जाय तबे माने रखंतु ए जो डायरेक्टिव प्रिंसिपल अछि ना केवल डायरेक्टिव इन नेचर डायरेक्टिव अर्थात निर्देश करिया पई ये केवल दिशा निर्देश करे बाध्य न होए सेंटर किंबा स्टेट बा कोनोसी गवर्नमेंट याकु लागू करिवा पई बाध्य न होए जदि गोटे पॉलिटिकली माने चाहंती तांकर इच्छा रुवे ताहाले से लागू करि परंती इगुडा कोन गोटे प्रिंसिपल जहा ऊपर बेस करके शासन चलेबा आवश्यक किंतु याकु नेई कि जे से माने या ऊपर बेस करके काम करिवे सेति पे बाध्य नहंती तेनु इट इज नॉन एनफोर्सेबल याकु आपण बाध्यतामूलक पे लागू करि हेबो नि त कोर्ट को आपण जाई परिबेनि नॉन एनफोर्सेबल बाय कोर्ट्स कोर्ट आकु बाध्यतामूलक पे लागू करि परिबो नाही ये होची कोन गोटे मोरल ओब्लिगेशन एहा केवल अपन कंट्री ऊपर कोन मोरल दृष्टि रु ओब्लिगेशन दिया जाय कि बाध्यतामूलक रहे कि अपन करिया पई किंतु जति अपन कर याकु वायलेट होची देन अपन कोर्ट को जाई परिबे नाही एवं डायरेक्टिव प्रिंसिपल्स ऑफ स्टेट पॉलिसी एटा होची अपन कर गोटे इंडिया रो गोटे नोबेल फीचर एटा गोटे यूनिक फीचर रहउची देन फंडामेंटल ड्यूटीज फंडामेंटल ड्यूटी अपन कर ओरिजिनली कॉन्स्टिट्यूशन रे नथिला जेतले प्रथमे कॉन्स्टिट्यूशन तयार हेतला से समय नथिला देन ताकु इशू केबे करा गला ना तले इमरजेंसी सिचुएशन आसिला नेशनल इमरजेंसी लागितला से समय रे 42nd कॉन्स्टिट्यूशनल अमेंडमेंट एक्ट
ଏବଂ ସେଟା କାହିଁକି ହେଇଥିଲା ନା ସୋରଣ ସିଂ କମିଟି, ସୋରଣ ସିଂ କମିଟିଙ୍କର ରେକମେଣ୍ଡେସନରେ 42nd କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଇସ୍ୟୁ କରାଗଲା। ଏବଂ ଆଜିକା ଡେଟ୍ରେ ସେଥିରେ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଇନିସିଆଲି ଏଥିରେ 10ଟା ଥିଲା, ଦେନ୍ ଆମେଣ୍ଡମେଣ୍ଟ କରାଯାଇକି ଆଉ ଗୋଟାଏ ଏଣ୍ଟ୍ରି କରାଗଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ାକ କ'ଣ ନା, ଯେତେବେଳେ ଆମର ଯେଉଁ ନେସନ ବା ଦେଶର ଶାସକ ବା ଯେଉଁମାନେ ପଲିଟିକାଲ ପାର୍ଟି ଥିଲେ ସେମାନଙ୍କୁ ଏହା ଫିଲ୍ ହେଲା କି ଆଜ୍ ଏ ସିଟିଜେନ୍ ଆପଣ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ ଆପଣ ତାକୁ ଉପଭୋଗ କରୁଛନ୍ତି, ଅର୍ଥାତ୍ ଆପଣଙ୍କୁ ଷ୍ଟେଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ଦେଉଛି। ଦେନ୍ ଷ୍ଟେଟ୍ର ବି ରହୁଛି କି ଇନ୍ ରିଟର୍ନ ଆପଣଙ୍କଠୁ ବି କିଛି ଆଶା କରିବ। ଯେତେବେଳେ ଷ୍ଟେଟ୍ ଆପଣଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଗ୍ୟାରେଣ୍ଟି ଦେଉଛି, କିଛିଟା କର୍ତ୍ତବ୍ୟ ଲୋକଙ୍କର ବି ଷ୍ଟେଟ୍ ପ୍ରତି ରହୁଛି, ନା କି କେବଳ ଷ୍ଟେଟ୍ର ଲୋକ ପ୍ରତି ରହୁଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି କି ଲାଗୁ କଲେ, ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି କ'ଣ, ଆଜ୍ ଏ ସିଟିଜେନ୍ ଆପଣଙ୍କର ମୌଳିକ କର୍ତ୍ତବ୍ୟ କି ଆପଣ ମିନିମମ୍ ଏଇ ଜିନିଷ ଗୁଡ଼ାକ ଦେଶ ପାଇଁ କରିବେ। ଦେନ୍ ଆମେ ଯିବା ନେକ୍ସଟ ପଏଣ୍ଟକୁ, ଏ ସେକ୍ୟୁଲାର ଷ୍ଟେଟ୍। ସେକ୍ୟୁଲାର ଅର୍ଥ କ'ଣ, ଧର୍ମ ନିରପେକ୍ଷ। ଆମର ଯେଉଁ ଇଣ୍ଡିଆ, ଆମର କନଷ୍ଟିଚ୍ୟୁସନ୍ ଇଣ୍ଡିଆକୁ ଗୋଟେ ସେକ୍ୟୁଲାର ଷ୍ଟେଟ୍ ହିସାବରେ ଡିକ୍ଲାର କରିଛି, ଏବଂ ନୋ ଅଫିସିଆଲ ରିଲିଜିଅନ, ଆମ ଷ୍ଟେଟ୍ର କୌଣସି ବି ଅଫିସିଆଲ ରିଲିଜିଅନ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ନିଜ ହିସାବରେ ରିଲିଜିଅନ ଚୁଜ୍ କରିବାର ଅଧିକାର ଅଛି, ସମସ୍ତେ ନିଜ ନିଜ ରିଲିଜନକୁ ଲାଗୁ କରିପାରିବେ। ତେବେ ଯଦି ଆପଣ ଧର୍ମାନ୍ତିକରଣ କେସ୍ କହୁଛନ୍ତି, ଅର୍ଥାତ୍ ଗୋଟିଏ ରିଲିଜନକୁ ଆଉ ଗୋଟେ ରିଲିଜନକୁ ଆମେ ଟ୍ରାନ୍ସଫର କରୁଛେ, ଟ୍ରାନ୍ସଫର ଅଫ୍ ରିଲିଜିଅନ, ସେଇଟା ବି ଆପଣଙ୍କର ଆଲାଉ ଅଛି। କିନ୍ତୁ ଯଦି ବାଧ୍ୟତାମୂଳକ ଭାବରେ ଆପଣ କାହାକୁ ବାଧ୍ୟ କରୁଛନ୍ତି ବା ଏକ୍ସେସ୍ ପ୍ରଲୋଭନ ଦେଖିକି ଧର୍ମ ଚେଞ୍ଜ କରୁଛନ୍ତି, ତାହା କନଷ୍ଟିଚ୍ୟୁସନ୍ ଆଲାଉ କରିନି। ଟ୍ରାନ୍ସଫର ଅଫ୍ ରିଲିଜିଅନ ନ୍ୟାଚୁରାଲି ଗୋଟେ ବ୍ୟକ୍ତି ତାର ଇଚ୍ଛା ହିସାବରେ ଯେକୌଣସି ବି ଧର୍ମ ଗ୍ରହଣ କରିପାରିବ। ନେକ୍ସଟ ଯିବା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜର ଅର୍ଥ କ'ଣ ନା, ରାଇଟ୍ ଟୁ ଭୋଟ, ଭୋଟ ଦେବାର ଅଧିକାର। ତ ଯେଉଁ ସମୟରେ ଆମର କନଷ୍ଟିଚ୍ୟୁସନ୍ ଲାଗୁ ହୋଇଥିଲା ସେ ସମୟରେ ଦେଶର ବହୁତ କମ୍ ଏମିତି ଥିଲେ, ବିଶ୍ୱରେ ଦେଶ ଥିଲେ ଯେଉଁମାନେ କି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଦେଇଥିଲେ। ମାକ୍ସିମମ୍ ଜାଗାରେ ସେମାନେ ସବୁ କ'ଣ କରିଥିଲେ ନା, କିଛି ଲୋକ ଯେଉଁମାନେ କି ଏଜୁକେଟେଡ୍ ଅଛନ୍ତି ତାଙ୍କୁ ଦିଆଯାଉଥିଲା, କିମ୍ବା କ୍ଷମତାଶାଳୀ, ଧନୀ, ବ୍ୟବସାୟୀ, ଏ ପ୍ରକାର ଦିଆଯାଉଥିଲା। କିନ୍ତୁ ଆମର କ'ଣ କରାଗଲା ନା, ଅଲ୍ ସିଟିଜେନ୍, ଏଠି ଦେଖାଗଲା କ'ଣ ନା, ଅଲ୍ ସିଟିଜେନ୍ସ ଆର୍ ଇକ୍ୱାଲ୍। ଅର୍ଥାତ୍ ଆପଣଙ୍କର ଜଣେ ଧନୀ ହଉ କିମ୍ବା ଗରିବ ହଉ, ଜଣେ ପାଠ ପଢ଼ିଥାଉ କିମ୍ବା ଅଶିକ୍ଷିତ ହଉ, ଜଣଙ୍କର ଏଜ୍ ହିସାବରେ ଡିସାଇଡ୍ କରାଗଲା। ଅର୍ଥାତ୍ ଆଡଲ୍ଟ, ଯେଉଁମାନେ ଆଡଲ୍ଟ ରହିବେ ସେମାନଙ୍କୁ ଭୋଟ କରିବାର ଅଧିକାର ଦିଆଯିବ। ପଛକେ ତାର କ୍ୱାଲିଫିକେସନ ଯାହା ଥାଉ, କାଷ୍ଟ ଯାହା ଥାଉ, ସୋସିଆଲ କଣ୍ଡିସନ ଯାହା ଥାଉ, ପ୍ରଫେସନ ଯାହା ଥାଉ, ତା ବାଦ ବି ସିଏ ଏଲିଜିବୁଲ ଅଟେ। ତେବେ ଆପଣଙ୍କର ଭୋଟିଂ ଏଜ୍ ପ୍ରଥମେ 21 ବର୍ଷ ଥିଲା ଯେତେବେଳେ କନଷ୍ଟିଟ୍ୟୁସନ ଲାଗୁ ହୋଇଥିଲା, ଦେନ୍ 21ରୁ ଏକ ଖସେଇ ଦିଆଗଲା 18କୁ। କେବେ କରାଗଲା, 1989ରେ, 1989ରେ ଆପଣଙ୍କର ହେଲା 60-61 ଆମେଣ୍ଡମେଣ୍ଟ ଯୋଉଟା ହେଲା ଆପଣଙ୍କର 1989, ସେଥିରେ ଭୋଟିଂ ଏଜ୍କୁ 21ରୁ 18 କରିଦିଆଗଲା। ଦେନ୍ ଦେଖିବା ସିଙ୍ଗିଲ ସିଟିଜେନ୍ସିପ୍। ତ ସିଙ୍ଗିଲ ସିଟିଜେନ୍ସିପ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସିଙ୍ଗିଲ ସିଟିଜେନ୍ସିପ୍ର ଅର୍ଥ ହେଉଛି କ'ଣ ନା, ସେଣ୍ଟର କୁହନ୍ତୁ ଏବଂ ଷ୍ଟେଟ୍ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ହିଁ ସିଟିଜେନ୍ସିପ୍ ଲାଗୁ ହୁଏ। ଆପଣଙ୍କୁ ଭୋଟର ଆଇଡି ଗୋଟିଏ ହିଁ ମିଳେ, ସେମ୍ ଭୋଟର ଆଇଡିରେ ଆପଣ ପୁରା କଣ୍ଟ୍ରିରେ ଟ୍ରାଭେଲ କରିପାରିବେ। କୌଣସି ଷ୍ଟେଟ୍ କହିବନି ଯେ ଆପଣଙ୍କ ଏ ଷ୍ଟେଟ୍ର ଆଇଡି ନାହିଁ, ସେ ଗୋଟିଏ ଭୋଟର ଆଇଡି ଆପଣଙ୍କର ହୋଲ୍ ଓଭର ଇଣ୍ଡିଆ ଏଇଟା ଆପଣଙ୍କର ଲାଗୁ ହେଉଛି। ତ ଯେଉଁଟା ହେଉଛି ଆମର ସିଙ୍ଗିଲ ସିଟିଜେନ୍ସିପ୍। ଦେନ୍ ରହୁଛି ଇଣ୍ଡିପେଣ୍ଡେଣ୍ଟ ବଡିଜ। ଇଣ୍ଡିପେଣ୍ଡେଣ୍ଟ ବଡି ଅର୍ଥ କ'ଣ ନା, ଆମର କନଷ୍ଟିଚ୍ୟୁସନ୍ ଗୁଡ଼ାଏ ସଂସ୍ଥାକୁ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାର ମାନ୍ୟତା ଦେଇଛି, ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତାଙ୍କର କାମକୁ ପରଫର୍ମ କରିପାରିବେ। ଯେମିତିକି ଆମେ ଏଥିରେ କହିବା ଆପଣଙ୍କର ଅଛି ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଅଟେ। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ CAG, ତାହା ବି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ବଡି ଅଟେ। ଦେନ୍ PSC ପବ୍ଲିକ ସର୍ଭିସ କମିଶନ, ଏଥିରେ ଅଛି କ'ଣ ନା, ୟୁନିଅନ୍ ପବ୍ଲିକ ସର୍ଭିସ କମିଶନ, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ। ତ ଏମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ବଡି ଅଟନ୍ତି। କାହିଁକି ଆମକୁ ଇଣ୍ଡିପେଣ୍ଡେଣ୍ଟ କୁହାଯାଏ, କ'ଣ ଫିଚର ରହୁଛି ଇଣ୍ଡିପେଣ୍ଡେଣ୍ଟର, ଫିଚର ଅଫ୍ ଟେନ୍ୟୁଅର, ଟେନ୍ୟୁଅରର ସିକ୍ୟୁରିଟି ରହୁଛି। ଟେନ୍ୟୁଅର ଅର୍ଥ ହେଉଛି କାର୍ଯ୍ୟକାଳ, କେତେ ବର୍ଷ ଯାଏଁ ସେ କାର୍ଯ୍ୟ କରିବେ ତାର ସିକ୍ୟୁରିଟି ରହୁଛି। ଦେନ୍ ଫିକ୍ସଡ୍ ସର୍ଭିସ କଣ୍ଡିସନ୍ସ, ଯେଉଁ ସର୍ଭିସ କଣ୍ଡିସନ୍ସ ଯେମିତି ସାଲାରୀ କୁହନ୍ତୁ, ଭତ୍ତା କୁହନ୍ତୁ, ରହିବା ହାଲତ କୁହନ୍ତୁ, ସବୁ କିଛି। ଦେନ୍ ଆମର କ'ଣ ରହୁଛି ନା, ଯେଉଁ କିଛି ତାଙ୍କ ସବୁ ଖର୍ଚ୍ଚ ରହିବ
that is charged on consolidated fund of India. That consolidated fund of India upare se mane nijara kharcha ta ku charge karei paribe. To e gudaka rahuchi apankara independent body ra feature gudaka. Then rahuchi emergency provisions. To amara India re jo constitution deichi tini prakara emergency provision sethire lagu kara jaichi. Prathama ta hauchi kon na national emergency. The national emergency kebe hobo na on the ground of war jodi juddha hela external aggression bahyo akramana or armed rebellion tebe mone rakhatu purbaru armed rebellion term ta nathila seti thila kon na internal aggression ba internal vidroho kintu internal vidroho mane kon jodi kichhi loko ekathi ki government viruddhare dara rasta rok kale ki band kale to se case re bi confusion create hela तेणु या क्लीयरली लिखा गला कि आर्मड रिबेलियन जदि देशर जनता अस्त्र शस्त्र धरिक विद्रोह करती ताहाले ही लागू होई परबो एवं एटा आपनकर आर्टिकल 352 रे आसुची देन सेकंड पॉइंट रहउची स्टेट इमर्जेंसी. स्टेट इमर्जेंसी को हमर अन्य वार्ड रे प्रेसिडेंट्स रूल भी कहा जाय. अच्छा एटा को केस रे हुए ना ऑन द ग्राउंड ऑफ फेलियर ऑफ constitutional machinery in states jodi constitution hisab re gotie state ra government chaliba ba continue kariba sambhav par hue nahi tahale se case re state emergency ba president rule lagu hue namu eita aschi apanara article 356 hisab re. Then article 365 re kon achi failure to comply with directions of center jodi center kichi direction issue karchi taku comply karibare state fail maruchi then se case re state re emergency ba president rule gote center chahile lagai paribo. Then point 3 re asuchi kono financial emergency. Financial emergency kono na jette bele desara financial stability kuantu ba credit jaha amar country baki karuchi ba runa bharatu rahuchi jodi taku neki kichi थ्रेट देखा गला बा विपत्त देखा गला देन ए केस रे कोना आर्टिकल 360 हिसाब रे फाइनेंशियल इमर्जेंसी लागे तबे नेशनल इमर्जेंसी स्टेट इमर्जेंसी एवं फाइनेंशियल इमर्जेंसी ए केस रे केमिति कोण लागू हुए कोण हुए जितना में इमर्जेंसी पड़ीबा तको पूरा डिटेल्स रे जिबा. देन आपन कर नेक्स्ट सालिएंट फीचर कोण आछि थ्री टायर गवर्नमेंट तबे देखो तो थ्री टायर गवर्नमेंट India is the only country in the world. जित्ते बेले अमर इटा को लागू करा गला इंडिया विश्वरो एकमात्र कंट्री थिला जिए की थ्री टायर गवर्नमेंट लागू करा गला जब एवं ओरिजिनली इटा अमर कॉन्स्टिट्यूशन ने नब थिला 1992 रे कॉन्स्टिट्यूशन अमेंडमेंट करा गला 73rd एवं 74th एवं ए दुईटा अमेंडमेंट थ्रू रे थ्री टायर गवर्नमेंट करा गला. थ्री टायर कोनो ना देखो तो फर्स्ट टायर अपन को रहउची सेंटर रहउची सेंट्रल लेवल रे. सेकंड टायर कोन स्टेट रहउची स्टेट गवर्नमेंट. थर्ड टायर रे अपन को इशू होला लोकल गवर्नमेंट अपन जना कोथनी स्थानीय स्वायत्त शासन सेटा आछी हमर थ्री टायर गवर्नमेंट लोकल गवर्नमेंट जोटा एवं एटा वर्ल्ड रा अन्य कोनोसी भी जगह रे देखा देवने. तबे राजेश कुमार मात्र गुड इवनिंग सर. वेरी गुड इवनिंग राजेश. हमें नेक्स्ट देखिबा तो थ्री टायर गवर्नमेंट हमर होची कॉन्स्टिट्यूशन रो एटा गोटा सालिएंट फीचर रे आसुची. देन नेक्स्ट पॉइंट होची कोऑपरेटिव सोसाइटीज. देखो तो कोऑपरेटिव सोसाइटीज एटा मे बी अलग जगह रे रहउची जेमिति की वर्ल्ड रो अन्य सब कंट्री जो माने रहउचंती सेमानक पाखरे ए जिनसटी अवेलेबल भी रहउची किंतु इंडिया रे कोन है ना कोऑपरेटिव सोसाइटी की कॉन्स्टिट्यूशनल मान्यता मिली छि जोटा कि हमर अपन कहबे कि अन्य कंट्री रे लागे थाई पारे न थाई पारे किंतु इटा हमर गोटे फीचर रहू छि कि कोऑपरेटिव सोसाइटी हमर रहू छि कॉन्स्टिट्यूशनल फीचर्स रहू छि. देन राजेश मेसेज करचंदी सर पीसीएम क्लास केते बेले हेबो. राजेश पीसीएम पे क्लास हमें असंता काली कंटिन्यू करबो प्रोबेबली जत दूर हमर चेष्टा रहू छि काली सकाळ आपनकर 7टा 8टा टाइम रे ता मधे रे हमें इशू करबो आपन नोटिफिकेशन आइकन टी ऑन कर रखथांतु क्लास हेबा मते नोटिफिकेशन पळेइबो काली सकाळ 7टा 8टा सुधा हमें पीसीएम क्लास नबे चेष्टा करबो. देन
कोऑपरेटिव सोसाइटी परे आपनकर ए सब जो फीचर गुडा करैला सालिएंट फीचर ऑफ इंडियन कॉन्स्टिट्यूशन हमें कहू छे ता सहित हमर किछटा क्रिटिसिज्म भी रहू छी कोन क्रिटिसिज्म रहू छी गुटे हला देखो ए बोरोड कॉन्स्टिट्यूशन अर्थात हमर कॉन्स्टिट्यूशन ता बहुत मात्रे बोरो करा जाय छी ताकु नै कि बहुत क्रिटिसिज्म करा जाय छी किछटा क्रिटिसिज्म एहा भी रही छी ए कार्बन कॉपी ऑफ द 1935 एक्ट काहे कि कोआ जाय छी कारण 1935 रो जो गवर्नमेंट ऑफ इंडिया एक्ट रहिला ता भितरु मैक्सिमम जिंस कॉपी करा जाय छी तेनु याकू किछ जण कहै छथि कि कार्बन कॉपी ऑफ 1935 एक्ट देन एलिफेंटाइन साइज अर्थात यार साइज बहुत बडो जेतु अछि तेनु ताको हाथी रो साइज सहित कंपेयर करा जाय छी देन पैराडाइज ऑफ द लॉयर्स काही की कोआ जाय छी ना याकू देखो तो बहुत जण क्रिटिसाइज करी कोहंती कि हमो कॉन्स्टिट्यूशन ता मेड बाय लॉयर्स फॉर लॉयर्स काही की ना जेहेतु हमरो कॉन्स्टिट्यूशन सफारे बहुत गुडाय लॉयर रहि जायथिले तो सेमाने कोन करला कॉन्स्टिट्यूशन को लेखिला बेले सिंपल बा साधारण लैंग्वेज रो यूज करले नाही सेमाने करि छथि कोन ना बहुत सारा लीगल वर्ड यूज कर छथि जहाँ को बुझीबा डिफिकल्ट हुए गोटे कॉमन लोक पई कॉन्स्टिट्यूशन रो वर्ड गुडा को एग्जैक्टली बुझीबा संभव पर हुए नै जत पई लॉयर रो हेल्प नब पड़े तनो बहुत जन कोनते कि कॉन्स्टिट्यूशन ता लॉयर मान को फेवर करी छि तबे ए थिला कॉन्स्टिट्यूशन रो सालिएंट फीचर गुडा को एवं क्रिटिसिज्म गुडा को नेक्स्ट क्लास रे आमे अपन को यूनिट 2 कवर करिबा तबे आजिर क्लास टी अपन को केमिति लागिला कमेंट करके निश्चय जणाइबे जदि किछि डाउट रहउछि ता हम वीडियो रु हो किबा अपन को सेल्फ स्टडी रु हो किबा अलवा किछि गाइड फॉलो करथनी जेउठ भी अपन को जहा भी डाउट रहउछि कमेंट रे पचारंतु उत्तर आमे निश्चय देबु जदि अपन एपर्जंत चैनल टु को सब्सक्राइब करी नाहती ताले चैनल को सब्सक्राइब कर।